ହାଇକୋର୍ଟରେ ଯେଉଁ ଗତକାଲି ଆବେଦନ କରିଥିଲି ମ୍ୟାରେଜ୍ ଷ୍ଟେ ପାଇଁ ବିଜୟ ଶଙ୍କରଙ୍କର ସେଇ କପିଟା ଆଣିକି ସବ୍ ରେଜିଷ୍ଟ୍ରଙ୍କୁ ସବ୍ ରେଜିଷ୍ଟ୍ରଙ୍କୁ ସବମିଟ୍ କଲି ସେ କହିଲେ କି ଆମର କୋର୍ଟରୁ ନୋଟିସ୍ ଆସିଲେ ଆମେ ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି ସେପର୍ଯ୍ୟନ୍ତ ବିଭାଗକୁ ଷ୍ଟେ କରାଯାଉ। ତାପରେ ମୋ କେସ୍ର ଶୁଣାଣି ପରେ ସେ ବିଭାଗ କଲେ ମୋର ନୋ ଅବଜେକ୍ସନ। ବିଜୟ ଶଙ୍କରଙ୍କର ମ୍ୟାରେଜ୍ ଷ୍ଟେ କରିବା ପାଇଁ ଅଭିଯୋଗ ଯେଉଁ ହାଇକୋର୍ଟରେ ଗତକାଲି କରିଥିଲି ସେଇ କପିଟା ଆସି ସବ୍ ରେଜିଷ୍ଟ୍ରଙ୍କ ପାଖରେ ସବମିଟ୍ କଲେ। ଏଇଟା ଦେଖିପାରୁଛନ୍ତି ଆପଣମାନେ ବାହାର କରିଥିଲେ ଏଇଟା ମ୍ୟାରେଜ୍ ବିଜୟ ଶଙ୍କରଙ୍କ ମ୍ୟାରେଜ୍ ଆବେଦନ ପତ୍ର ସବ୍ ରେଜିଷ୍ଟ୍ରରେ କେତେ ବର୍ଷ ଲେଖା ହେଇଥିଲା 30 ବର୍ଷ। ଏଇଟା ମୁଁ ତା ଭିତରୁ ଆଣିଛି, ଟିକେ ଜୁମ୍ କରି ଦେଖନ୍ତୁ ମୁଁ ତା ଭିତରୁ ଆଣିଛି। ମୋର ଗୋଟେ କ୍ୱେଶ୍ଚିନ୍ ଯେ ମୁଁ ସବ୍ ରେଜିଷ୍ଟ୍ରେସନକୁ ବି ପଚାରିଲି ଯଦି ପ୍ରଥମ ଆବେଦନ ପତ୍ର 30 ବର୍ଷ ରହୁଛି, ଏଇଟା ଆବେଦନ ପତ୍ର ଧର 30 ବର୍ଷ ରହୁଛି, ଦ୍ୱିତୀୟରେ 31 ବର୍ଷ ରହୁଛି, ତ ସେଇଟା କ୍ୟାନସଲ ହେଇଯିବ, ବୟସ ତଥ୍ୟ ଭୁଲ ଅଛି, କିନ୍ତୁ ସେ ସେଟାକୁ ଆକ୍ସେପ୍ଟ କରିକି ରଖିଛନ୍ତି କେମିତି? ଏର ସବୁର ଡକ୍ୟୁମେଣ୍ଟ ମୁଁ ଯୋଉଟା ଦେଖିଥିଲି ସେ ଡକ୍ୟୁମେଣ୍ଟ ସବୁ ଠିକ ଅଛି, କିନ୍ତୁ ଆପଣମାନେ ଯୋଉଟା ଆପଣଙ୍କୁ ଦେଖାଯାଇଥିଲା ସେଥିରେ ଡକ୍ୟୁମେଣ୍ଟ ଭୁଲ ଅଛି। ଏଥିରେ ଗୋଟେ ମୋ କହିବା କଥା ମ୍ୟାରେଜ୍ ପଞ୍ଜୀକରଣ ପତ୍ରରେ ପ୍ରଥମ ପୃଷ୍ଠରେ ଯଦି 30 ବର୍ଷ ଦ୍ୱିତୀୟ ପୃଷ୍ଠରେ 31 ବର୍ଷ ରହିବାଟା ସମ୍ଭବ କି? ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି ମୋତେ ଜଷ୍ଟିସ୍ ନ ମିଳିଛି ସେ ପର୍ଯ୍ୟନ୍ତ ଏ ବିଭାଗକୁ ଷ୍ଟେ କରାଯାଉ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।